ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, କୌଣସି କିଛି ଅସୁବିଧା ନାହିଁ ଶ୍ରୀଙ୍କ ପାଇଁ। ଯେତେବେଳେ ଯାହା ମୂଷା କିମ୍ବା ଅସରପା ପାଇଁ ତାଙ୍କ ପାଇଁ ଯାହା ପ୍ରତିକାର କରିବା କଥା, ଆମର ତା ଭିତରେ ପରମ୍ପରା ଅନୁସାରେ ଯାହା ପ୍ରତିକାର କରିବା କଥା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯାହା କିଛି ରହୁଛନ୍ତି ଆମର ଜନ୍ତା ମଝିରେ ମଝିରେ ପକା ହେଉଛି, ଜନ୍ତାରେ ତାକୁ ମୂଷାକୁ ଆୟତ କରାହେଉଛି। ଜନ୍ତାଠୁ ସିଏ ମଧ୍ୟ ବଡ଼, ତେଣୁ ଅଧିକ ସଂଖ୍ୟକ ଯଥା ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ପାଇଁ କିଛି କରିବା କଥା। ନାଇଁ ତାର ତାର ବିଧି ନାହିଁ, ତାର ବିଧି ଆମର ପରମ୍ପରା ତା ଭିତରେ ଯାହା ଆଲାଉ ହୋଇପାରିବ ସେ ଅନୁସାରେ ସବୁ ବନ୍ଦୋବସ୍ତ କରାହେଉଛି। ମଝିରେ ପର୍ଟିକୁଲାରଲି ଯେତେବେଳେ ରଥଯାତ୍ରା ସମୟରେ ଗର୍ଭଗୃହ ମେଣ୍ଟେନାନ୍ସ କରାହେଉଛି, ସେତେବେଳେ ଯେଉଁଠି ଯାହା ଯଦି ଫାଙ୍କ କେଉଁଠି ରହିଥିବ, ରାସ୍ତାକୁ ଗୋଟେ ଯଦି ମୂଷା ଆସିବାର ଥିବ, ସବୁ ପୁରା ଭଲ ଭାବରେ ବନ୍ଦ କରାହେଉଛି। ଶ୍ରୀମନ୍ଦିର ଭିତରେ ମୂଷା ଆତଙ୍କ, ଏକଥା ଖୋଦ୍ ପୁଷ୍ପାଳକ ସେବାୟତମାନେ କହୁଛନ୍ତି, ମହାପ୍ରଭୁଙ୍କ ଶ୍ରୀଙ୍କୁ ମଧ୍ୟ ବିପଦ ରହିଥିବା ପୁଷ୍ପାଳକ ସେବାୟତମାନେ କହୁଛନ୍ତି, ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୌଣସି ବିଧି ବ୍ୟବସ୍ଥା ନେଇନାହିଁ, ପଦକ୍ଷେପ ନେଇନାହିଁ, ଯାହାଫଳରେ ସବୁରି ମହଲରେ ଅସନ୍ତୋଷ ଦେଖାଉଛି। ଆମ ସହିତ ପୁଷ୍ପାଳକ ସେବାୟତ ଅଛନ୍ତି, ବାସ୍ତବରେ ମୂଷା ଆତଙ୍କ ମୂଷା ମୁଁ ଆଜ୍ଞା 35 ବର୍ଷ ପାଇ ଘଟିଲିଣି, 35 ବର୍ଷ ମୂଷା ଯାହା ଥିଲେ ବର୍ତ୍ତମାନ ଏଇନେ ଅଧିକ। କ'ଣ କ'ଣ ବାସ୍ତବରେ ସବୁ ଅସୁବିଧା ହେଉଛି ମୂଷା ଦ୍ୱାରା, କ'ଣ କ'ଣ କ୍ଷତି ହେଲାଣି ମହାପ୍ରଭୁଙ୍କ? ମହାପ୍ରଭୁଙ୍କର ମହାପ୍ରଭୁଙ୍କ ଯେଉଁ ପୌତା ଲାଗି ହେଉଛି, ଯେଉଁଟା ମହାପ୍ରଭୁଙ୍କର ଅସ୍ତ୍ର ଯେଉଁଟା, ସେଇଟାକୁ ମୂଷା ପୁରା କାଟି ଦେଉଛି। ଯେମିତିକି ଆପଣ କହୁଥିଲେ ନାଗନାଗଣି ଦୌଡ଼ୁ, ମହାପ୍ରଭୁଙ୍କ ଚାନ୍ଦୁଆ ଉପରେ ମଧ୍ୟ ମୂଷା ଘର କରିଛନ୍ତି। ନିଶ୍ଚୟ ନିଶ୍ଚୟ, ଚାନ୍ଦୁଆ ଉପରେ ବହୁ ମୂଷା ଅଛନ୍ତି। ନାଗନାଗଣ ଦୌଡ଼ି, ନାଗନାଗଣ ଦୌଡ଼ୁ ସେଇଟା ମୁଁ କହିପାରିବିନି ଆଜ୍ଞା। ରୁନ୍ଧା ଯେଉଁ ହେଉଛି ସେ ଦୌଡ଼ି, ହଁ ସେ ଦୌଡ଼ି ଯେଉଁ ପଛରେ ବନ୍ଧା ହେଇଛି ସେଇଟା ଆପଣ ମୂଷା ବି ଆପଣଙ୍କୁ କାଟି ଦେଉଛି, ବସ୍ତ୍ର କାଟି ଦେଉଛି। ପୁଷ୍ପ ଅଳଙ୍କାର ତ କାଟିବନି, ଅଳଙ୍କାର କାଟିବ ପୁଷ୍ପ ପୁରା ଗେଣ୍ଡୁ ଫୁଲ ଝରିକି ପକେଇବି, ତଳେ ପକେଇବି। ବାସ୍ତବରେ ଆପଣ ତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି, କ'ଣ ବାସ୍ତବରେ ପରିଲିଖିତ କରୁଛନ୍ତି? ସେ ତ ପନିବ ତ ସେଇ ଗୋଟାକ, ଆଉ କିଛି ନା ପ୍ରଭୁଙ୍କୁ କିଛି ଅସୁବିଧା କିଛି ନାହିଁ ବର୍ତ୍ତମାନ, ସେ ଅସୁବିଧା ସେ ମୂଷା ଅସର ମଧ୍ୟ ଆଉ ଅସୁବିଧା କିଛି ନାହିଁ ପ୍ରଭୁଙ୍କର, କିଛି ଅସୁବିଧା ନାହିଁ। ବନକ ଲାଗି ଯେଉଁ କରାଯାଉଛି ବାସ୍ତବରେ, ଯେଉଁ 2 ମାସରେ ବନକ ଲାଗି କରାଯାଉଥିଲା, ଏବେ ଆମେ ଦେଖୁଛୁ ପ୍ରତ୍ୟେକ 10-12 ଦିନରେ ଥରେ କରାଯାଉଛି, କ'ଣ ପାଇଁ? ମାସ 2 ଟାଇମ୍ ମହାପ୍ରଭୁଙ୍କ ଶରୀର ଖରାପ ହେଇଯାଉଛି, ଏ ଯେଉଁ ମୂଷା ଝାଡ଼ା କରୁଛି, ଆମର ଅସ୍ତ୍ରବ ଝାଡ଼ା କରୁଛି, ନିଶା ପଡ଼ିଯାଉଛି, ଏବଂ ଆଖି ଉପରେ ପଡ଼ୁଛି, ଆଖି ଉପରେ ପଡ଼ୁଛି, ଝାଡ଼ା ଭଲ ଦେଖାହେଉନି, ଆମକୁ ଦେଖିଲେ ଭଲ ଦେଖାହେଉନି, ଏଥିରୁ ପ୍ରତି ମାସକୁ ହେଉଛି ଆଉ 2 ଥର ବର୍ଣ୍ଣନ ଲେଖାଉଛି, ଆଉ 2 ଥର ବର୍ଣ୍ଣନ ଲେଖିଲେ ମହାପ୍ରଭୁଙ୍କ ଶରୀର ଖରାପ ବି ହେଇଯିବ, କାହିଁକି ବନକଟା ଆପଣଙ୍କର ପାଣି ପାଣି ଯଦି ଆମେ 2 ମାସକୁ ଥର ଲାଗିବା କଥା, ଆମେ ଯଦି ତାକୁ ମାସକୁ ଯଦି 2 ଥର କରିବା, ସେ କ'ଣ ହେବ ଶରୀରଟା? ନିଶ୍ଚୟ ପାଣି ବେଶୀ ଖାଇବ। ବାସ୍ତବରେ ଶ୍ରୀମନ୍ଦିର ଭିତରେ କେତୋଟି ଜନ୍ତା ଆଜ୍ଞା ସଫିସିଏଣ୍ଟ ଜନ୍ତା ବସୁଛୁ ତ? ଜନ୍ତା କିଛି ନୁହଁ ଆଜ୍ଞା, ସେ ଜନ୍ତା ଆଜ୍ଞା କିଛି ନୁହଁ, କିଛି ଉପାୟ ନାହିଁ, ପ୍ରଶାସନ ଛାଡ଼ିଦେଲେ ସବୁ କରିବୁ, ନହେଲେ କିଛି କରିପାରିବୁନି। ବିଷ ଦେଇକି ମୂଷା ମରା ଯାଇପାରିବ ନା ମହାସ୍ନାନ ହେବ? ନା ବିଷ ଦେଲେ ଆମ ମୂଷା ମରିଲା ଆଜ୍ଞା ମହାସ୍ନାନ ହେବ, ବିଷ ଦେଇପାରିବନି, ତାର ଉପାୟ ହିଁ ପ୍ରଶାସନ କରିବ, ଯେଉଁପଟେ ଇନ୍ କରୁଛ ସେଇଟାକୁ ବନ୍ଦ କରି ସବୁ ହେଇଯିବ। ନାଇଁ ଆପଣ ଯେତେବେଳେ ଟିକେ ଆଡ଼ିକି ଆସନ୍ତୁ ଆଜ୍ଞା, ଯେତେବେଳେ ଆପଣ ମହାପ୍ରଭୁଙ୍କୁ ସେବା କରୁଛନ୍ତି, ସେତେବେଳେ ଆପଣ ନିଜେ ପରିଲିଖିତ କରୁଛନ୍ତି ମୂଷା ଆପଣଙ୍କ ଧରି ଚଢ଼ିଯାଉଛି? ନିଶ୍ଚୟ ଆଜ୍ଞା, ଖାଲି ବେଶ କଲା ନୁହଁ, ଅବକାଶ ପୂଜା ବସିଲେ ବି ସେ ଅବକାଶ ପୂଜା ବସିବ, ସ୍ୱପ୍ନ ମୂଷା ବସିବ। ଏଇ ବସ୍ତ୍ର ଯେଉଁ ନେଉଛନ୍ତି ଇଏ ବି କାଟି ଦେଇଥିବେ? ନା ଇଏ ଠାକୁରଙ୍କୁ ଏଇସବୁ ଯଜମାନ ଦେଇଥିଲେ ସବୁ। ଠାକୁରଙ୍କ ବସ୍ତ୍ରର ଅବସ୍ଥା? ହଁ ପ୍ରାୟ ବସ୍ତ୍ର କଟା ହେଇଛି, ପ୍ରାୟ ବସ୍ତ୍ର ଆମେ ଯେତେବେଳେ ମଇଲମ କରୁ, ସକାଳେ ମଇଲମ କରିବୁ, ପ୍ରାୟ ବସ୍ତ୍ର କଟା କଟି ଚିରା ଚିରି ଫୁଲ ଗଦିଆ ହେଇକି ପଡ଼ିଥିବ, ସିଂହାସନ ପଡ଼ିଥିବ, ଫୁଲ ଏମିତି ଚାଲିଛି। ସମସ୍ୟା କ'ଣ ବାସ୍ତବରେ ଏବେର ନା ପୂର୍ବର? ପୂର୍ବରୁ ଥିଲା କମ୍, ଏଇନେ ବେଶୀ ହେଇଗଲାଣି। କ'ଣ ପାଇଁ ଏବେ ବେଶୀ ହେଲାଣି? ବେଶୀ ହେଲେ ଅଧିକା ମୂଷା, ଅଧିକା ଅସରପା ହେଲେ, ସେତେବେଳେ ଏତେ ମୂଷା ଅସରପା ନଥିଲେ, ଏଇନେ ଅଧିକା ପୁଷ୍ପାଳକ ନିଜଙ୍କ ତରଫରୁ ମନ୍ଦିର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି ବାରମ୍ବାର ମାନେ 20 ବର୍ଷ ଆଗ କଥା ମୁଁ ଆପଣଙ୍କ କଥା କହୁଛି, ମୁଁ ସେବା କରେ ମାନେ 35 ବର୍ଷ, 20 ବର୍ଷ ତାଙ୍କୁ ଦିଆହେଲି ଲିଖିତ ଆଗରେ, ଯେତେବେଳେ ଠାକୁର ବାହାରକୁ ବାହାରୁଛନ୍ତି ସଫା କରିଦେଉଛନ୍ତି, ବେ ସରିଲା ଠାକୁର ବସିଲେ ମାନେ ଯେଉଁ ମୂଷାକୁ ସେଇ ମୂଷା। କେତେ ଦୁଃଖ ହେଉଛି ଆପଣଙ୍କୁ? ଭାରି ଦୁଃଖ ଲାଗୁଛି ଆଜ୍ଞା, ଭାରି ଦୁଃଖ ଲାଗୁଛି ଆଜ୍ଞା। ନିଶ୍ଚିତ ଭାବରେ ପ୍ରଭୁଙ୍କର ରକ୍ଷକ ଅଛନ୍ତି, ନିଜେ ରକ୍ଷକ, ନିଜେ ପ୍ରଭୁ ନିଜେ ରକ୍ଷକ କରିବେ, କେଉଁ ପ୍ରଶାସନ କେହି ରକ୍ଷା କରିପାରିବେନି କି କେହି କିଛି କରିପାରିବେନି, ନିଜ ଶରୀରକୁ ମହାପ୍ରଭୁ ନିଜେ ରକ୍ଷା କରିବେ। ଯେଭଳି ଆମେମାନେ ମନୁଷ୍ୟମାନେ ଯେଭଳି ନିଜ ଶରୀରକୁ ନିଜେ ଜଗୁଛନ୍ତି, ତାଙ୍କ ଶରୀରକୁ ବି ସେ ପ୍ରଭୁ ନିଜେ ଜଗିଛନ୍ତି। କିନ୍ତୁ ଆମେ କହିବା କଥା କ'ଣ, ଯେ ଜନ୍ତା ଯେତିକି ଜନ୍ତା ଆମର ପଡ଼ିବାର ଅଛି, ସେ ଜନ୍ତାକୁ ଆଉ ଟିକେ ଯଦି ଆମେ ଅଧିକାଂଶ ତାକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା, କେଜାଣି ମୂଷା ଗୋଟେ ଜାଗାରେ ଯୋଡ଼େ ପଡ଼ନ୍ତି କି 4ଟା ବେଳେ 5ଟା ପଡ଼ନ୍ତି, ଯେଉଁ ଗୋଟେ ଯେଉଁ ଘର ଭିତରେ ମୂଷାଙ୍କର ଆଉ ଅସଡ଼ମାଙ୍କର ଜନ୍ତା ଘର, ଆଉ ତା ଭିତରେ ଆମେ ଗୋଟେ କି ଯୋଡ଼େ ଜନ୍ତା ପକେଇକି ତା ଭିତରେ ଗୋଟେ ଯୋଡ଼େ ମୂଷା ଧରି ପକେଇଲେ ମୂଷା ଖାଲି ହେଇଯିବ। ଶ୍ରୀମନ୍ଦିର ଗର୍ଭଗୃହ ଭିତରେ କେବଳ ମୂଷା ନା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରେ ମୂଷା? ନାଇଁ ପାର୍ଶ୍ୱ ଦେବାଦେବୀଙ୍କ ଭିତରେ ମୂଷା ଅଛନ୍ତି ସେଇଟା ଅଛି ଥାଇପାରନ୍ତି, ପାର୍ଶ୍ୱ ଦେବତାଙ୍କ ପାଖରେ ମୂଷା ଅଛନ୍ତି ସେଇଟା ଆମେ କହୁଛୁ, କିନ୍ତୁ ବେଶୀ କ୍ଷତି ହେଉଛି ଆପଣ ଗର୍ଭଗୃହ ଶ୍ରୀଙ୍କ ଇଏକୁ। ଆଚ୍ଛା ମୂଷା ଉଦ୍ଧାର ପାଇଁ, ମୂଷା ପାଇଁ କ'ଣ ନିରାକରଣ କରାଯାଇଛି? ଯେମିତିକି ଆପଣ କହୁଥିଲେ 2ଟି ଗୁଡ଼ ହାଣ୍ଡି ବ୍ୟବସ୍ଥା କରାଯାଏ ବଡ଼ସିଂହାର ବେଶରେ, ସେଇ ଯେଉଁ ଆମର ଗୁଡ଼ହାଣ୍ଡି ଯେଉଁ ସେଇ ଗୁଡ଼ହାଣ୍ଡି ଭିତରେ ବଡ଼ସିଂହାର ଟାଇମ୍ରେ ମହାପ୍ରଭୁ ଯେତେବେଳେ ବଡ଼ସିଂହାର ହେଇକି ମହାପ୍ରଭୁ ଯେତେବେଳେ ଶୟନ କରିବେ, ସେଇ ଟାଇମ୍ରେ
ପ୍ରଭୁଙ୍କର ଯୋଡ଼େ ହାଣ୍ଡି ସେଠି ଥୁଆ ହେବ, ଯଦି ସେ ହାଣ୍ଡିରେ ଥୁଆ ହେବ ତା ଭିତରେ ପଡ଼ି ପଡ଼ିକିରି ଗୋଟେ ଯୋଡ଼େ ମୂଷା ପଡ଼ିବେ କି ଅସରପା ଦୁଇଟାକୁ ପଡ଼ିବେ। ଏବେ ପ୍ରତ୍ୟେକ ଦିନ ଜନ୍ତା ଭିତରୁ ହଉ କିମ୍ବା ହାଣ୍ଡି ଭିତରୁ କେତୋଟି ମୂଷା ଉଦ୍ଧାର ହେଉଛି? ଗୋଟେ ଯୋଡ଼େ ଏଇଭଳିଆ ପଡ଼ୁଛନ୍ତି, କିନ୍ତୁ ମୂଷା ଗୋଟେ ଯୋଡ଼ା ତୁଳନାରେ ମୂଷାର ସଂଖ୍ୟା ଅଧିକ। ମୂଷା ସଂଖ୍ୟା ଅଧିକ ଆଜ୍ଞା, ମୂଷା ସଂଖ୍ୟା ତ ଅଧିକା, ତାକୁ ତ କି ଆମେ ଖାଲି କରିପାରିବାନି। ଆଉ ଖାଲି କରିବାକୁ ଗଲେ ଯଦି ଆପଣ ତା ମୂଷାର ଯଦି ବିଷାକ୍ତ ବିଷାକ୍ତ ତାଙ୍କୁ କିଛି ଦିଆଯାଏ ଖାଦ୍ୟ ଅନୁସାରେ ତାକୁ ଯଦି ଦିଆଯାଏ ତାହେଲେ ତାଙ୍କ ବଂଶ ନିପାତ ହେଇଯିବେ। ଆଚ୍ଛା ପ୍ରଭୁଙ୍କର ଆଉ ଗୋଟେ ଜିନିଷ ବି, ତା ଯଦି ବ୍ଲଡ଼ ପଡ଼ିବ ତା ଦେହରେ ମହାପ୍ରଭୁଙ୍କର ମହାସ୍ନାନ ହେବେ, ବଡ଼ ମହାସ୍ନାନ ହେବେ ପ୍ରଭୁଙ୍କ ପ୍ରତି ବି, ସେଇଟା ବି ଆହୁରି ଗୋଟେ କ୍ଷତି ଖରାପ ହେବ। ତାହେଲେ କ'ଣ ଅନୁରୋଧ କରିବେ ମନ୍ଦିର ପ୍ରଶାସନକୁ ଆପଣ, କାରଣ ଅଧିକ ଜନ୍ତା ବସାଯାଉ ନିଶ୍ଚିତ ଭାବରେ? ଆମେ ପ୍ରଶାସନକୁ ଆମେ ଏତିକି ଆମେ ଇଏ କରୁଛୁ ଯେ ବର୍ତ୍ତମାନକୁ ଜନ୍ତା ଯେତିକିଟି ପଡ଼ୁଛି ଆଉ କିଛିଟା ତା ଦେହରେ ପଡ଼ୁ ଏବଂ ସେ ତାଙ୍କୁ ମାନଙ୍କୁ ରକ୍ଷା କରାଯାଉ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ପୁଷ୍ପାଳକ ସେବାୟତଙ୍କର ଏବଂ ଶ୍ରୀମନ୍ଦିର ସେବାୟତଙ୍କର। ବଡ଼ କଥା ହେଉଛି ଶ୍ରୀମନ୍ଦିର ଗର୍ଭଗୃହରେ ବର୍ତ୍ତମାନ ମୂଷା ଆତଙ୍କ, ମହାପ୍ରଭୁଙ୍କର ଯେଉଁ ରୁନ୍ଧା ଯାଉଛି ନାଗନାଗଣୀ ଦୌଡ଼ି ତାକୁ କାଟି ଦେଉଛନ୍ତି, ମହାପ୍ରଭୁ ଯେଉଁ ପୁଷ୍ପରେ ବିଭୂଷି ଦେଉଛନ୍ତି ସେ ପୁଷ୍ପକୁ ମଧ୍ୟ କାଟି ଦେଉଛନ୍ତି, ମହାପ୍ରଭୁ ଯେଉଁ ବସ୍ତ୍ରରେ ବିଭୂଷି ଦେଉଛନ୍ତି ସେ ବସ୍ତ୍ର ମଧ୍ୟ କାଟି ଦେଉଛନ୍ତି। ନିହାତି ଭାବରେ ସବୁରି ମହଲରେ ଦାବି ହେଉଛି ବର୍ତ୍ତମାନ ଅଧିକରୁ ଅଧିକ ଜନ୍ତା ବସେଇବାକୁ, ଏବଂ ଯେଉଁ କଥା କୁହାଯାଉଥିଲା ଯଦି ଆମେ କି ଶ୍ରୀମନ୍ଦିର ପ୍ରଶାସନ ମୂଷା ମାରିବାକୁ, ଯଦି ମୂଷା ମାରିବା ପାଇଁ ଯେଉଁ ବିଷ ଦେବ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ଯଦି ମୂଷା ମରିବ ନିହାତି ଭାବରେ ମହାସ୍ନାନ ହେବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ନିହାତି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀଙ୍କୁ ଆଗକୁ କିଭଳି ବିପଦ ନ ହେବ ସେଥିପାଇଁ ଅଧିକ ତତ୍ପରତା ହେବା ଆବଶ୍ୟକ ପଡ଼ୁଛି, ଏବଂ ଏ ନେଇକି ମଧ୍ୟ ଖୁବ୍ ଶୀଘ୍ର ପରିଚାଳନା କମିଟି ଛତିଶା ନିଯୋଗ ବୈଠକ ବସିବାର ଯଥେଷ୍ଟ ଆବଶ୍ୟକ ରହୁଛି, କାରଣ ମହାପ୍ରଭୁଙ୍କ ଶ୍ରୀଙ୍କ ସୁରକ୍ଷା ନିହାତି ଆବଶ୍ୟକ ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୂଷା ପାଇଁ କ'ଣ ବିକଳ୍ପ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଶ୍ରୀମନ୍ଦିର ନିକଟରୁ ଭିଡ଼ିଓ ଜଣାଇଲେ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।